ଆଜି ହେଉଛି ଧର୍ମର ମାସ କାର୍ତ୍ତିକର ଅନ୍ତିମ ଦିନ ଯାହା କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଭାବରେ ପ୍ରସିଦ୍ଧ। ଏଇ ଯୋଉ ମାସକ ଯାକ ଧର୍ମ ଯୋଉ କରିଥିଲେ ଯୋଉ ଲୋକମାନେ ହବିଷ୍ୟ ବା ନିଜକୁ ପ୍ରସ୍ତୁତ କରିଥିଲେ କିଭଳି ଭାବରେ ସ୍ୱତଃବୃତ ହୋଇ ମାସକ ଯାକ ପୁଣ୍ୟ ଅର୍ଜନ କରିବେ ସେଥିପାଇଁ ଲାଗି ପଡ଼ିଥିଲେ। ଇଏ ଦେଖିପାରୁଥିବେ ଚିତ୍ର, ଇଏ ଚିତ୍ର ହେଉଛି ଆଜି ଶେଷ ଦିନରେ ବର୍ତ୍ତମାନ ବୋଇତ ବନ୍ଦାଣ କରୁଛନ୍ତି ଉତ୍କଳୀୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ। ଯେଉଁଭଳି ଭାବରେ ଉତ୍କଳୀୟ ମାନେ ଯାଉଥିଲେ ଏହି ଦିନ ନୌ ବାଣିଜ୍ୟ କରିବା ପାଇଁ ଜାଭା ସୁମିତ୍ରା ଇଣ୍ଡୋନେସିଆ ଯେଉଁ ଯାଉଥିଲେ ସେହି ସ୍ମୃତିକୁ ମନେ ପକାଇବା ପାଇଁ ଆଜି ବୋଇତ ବନ୍ଦାଣ ବା ଡଙ୍ଗା ଭସା କାର୍ଯ୍ୟକ୍ରମ କରାଯାଉଛି। ଆଠଗଡ଼ ଅଞ୍ଚଳର ଯେଉଁ ରହିଛି ବିଭିନ୍ନ ଜଳାଶୟ କଥା କୁହନ୍ତୁ, ଦେବାଳୟ କଥା କୁହନ୍ତୁ, ସବୁଆଡ଼େ ବର୍ତ୍ତମାନ ଉତ୍ସବ ମୁଖର। ରାତି ପ୍ରାୟ 3ଟା ବେଳୁ ସମସ୍ତେ ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଦେଖିପାରୁଥିବେ କିଭଳି ଡଙ୍ଗା ଭସେଇବା ପାଇଁ ପ୍ରସ୍ତୁତି ଚାଲିଛି, ହୁଳହୁଳି ପଡ଼ୁଛି। ତ ରହିଛି ଆକାମା ବୋଇ ଗୁଆପାନ ଥୋଇ ଗୁଆପାନ ମୋର ମାସକ ଯାକ ଧର୍ମ ମୋର। ଏଇ ଯେଉଁ ରହିଛି ଇଏଟି ତାକୁ ନେଇକି ବର୍ତ୍ତମାନ ଉତ୍ସବ ମୁଖର ରହିଛି। ଆଠଗଡ଼ର ଯେଉଁ ରହିଛି ଭାଗୀରଥୀ ସାଗର, ଏଇ ଭାଗୀରଥୀ ସାଗରକୁ ଆପଣମାନେ ଦେଖିପାରୁଥିବେ ଚିତ୍ର। ଭାଗୀରଥୀ ସାଗରରେ କିଭଳି ଭାବରେ ଲୋକଙ୍କର ଲାଗିଛି ଭିଡ଼, ଏଇ ଡଙ୍ଗା ଭସଉଛନ୍ତି, ଡଙ୍ଗା ଭସାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ଆଠଗଡ଼ର ଯେଉଁ ରହିଛି ଭାଗୀରଥୀ ସାଗର ସେଠି ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ଆଜି ଶେଷ ଦିନ ଯେଉଁ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ କେଉଁଭଳି ଭାବରେ ଡଙ୍ଗା ଭସଉଛନ୍ତି ଆଜି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ଆପଣ ଆସିଥିଲେ ଆଜି ଡଙ୍ଗା ଭସେଇବା ପାଇଁ, ଡଙ୍ଗା ଭସେଇଲେ କ'ଣ କହିବେ? ଆଜି ଭଲ ଲାଗୁଛି, ଡଙ୍ଗା ଭସେଇ ସମସ୍ତେ ଆସିଛନ୍ତି, ଆଜି ବହୁତ ଖୁସି ଲାଗୁଛି। ଆଜି କ'ଣ ଆଜି ଡଙ୍ଗା ଭସେଇବା ଆମେ କାର୍ତ୍ତିକ ପୂର୍ଣ୍ଣମୀ କାନ ଗୁଆ ପଇସା ଫୁଲ ଅରୁଆ ଚାଉଳ ଦୀପ କଦଳୀ ଭୋଗ ସବୁ ଡଙ୍ଗା ଭସେଇଲେ କ'ଣ କୁହାଯାଏ? ଦେଖିପାରୁଥିବ ଯୋଉଭଳି ଭାବରେ ଏଠି ଆଉ ଜଣେ ଅଛନ୍ତି, ଆପଣ ଡଙ୍ଗା ଭସେଇ କହିବେ? ନମସ୍କାର ଦର୍ଶକ ବନ୍ଧୁ, ଆମର ବର୍ଷ ଯାକର ଏଇ ମାସଟି ହେଉଛି ଅତି ପୁଣ୍ୟର ମାସ ଏବଂ ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଆମେ ଓଡ଼ିଆ ଓଡ଼ିଶାବାସୀ ବହୁତ ମାତ୍ରାରେ ଏଇ କାର୍ଯ୍ୟକ୍ରମକୁ ପାଳନ କରୁଛୁ। ଯେଉଁଭଳି ଭାବରେ ରଶ୍ମିରଞ୍ଜନ ଶୁଣୁଥିଲେ କିଭଳି ଭାବରେ ଲାଗିଛି ଏଠି ଆଠଗଡ଼ର ଭାଗୀରଥୀ ସାଗରରେ ଲୋକମାନେ ବର୍ତ୍ତମାନ ଆସିଛନ୍ତି ଡଙ୍ଗା ବସିବା ପାଇଁ, ଆଉ ଜଣେ ଅଛନ୍ତି ଭାଇ କହିବେ ଆଜି ଡଙ୍ଗା ବସେଇ? ପବିତ୍ର କାର୍ତ୍ତିକ ମାସ, ବିଶ୍ୱାସ ଅଛି ଲୋକମାନଙ୍କର ଆଜିକା ଦିନରେ ଡଙ୍ଗା ବସାଇଲେ ପୁଣ୍ୟ ମିଳିଥାଏ, ତେଣୁକରି କାର୍ତ୍ତିକ ମାସରେ ସମସ୍ତେ ଭୋରୁ ଉଠି ଡଙ୍ଗା ବସେଇଛନ୍ତି। ତେଣୁ ସମସ୍ତଙ୍କ ଆଶା ବିଶ୍ୱାସ ଏ ମାସଟି ସମସ୍ତଙ୍କର ଧର୍ମର ସହିତ ପାଳନ କରିବେ। ଡଙ୍ଗା ବସିଲା ବେଳେ କ'ଣ କୁହନ୍ତୁ? ଡଙ୍ଗା ବସିଲା ବେଳେ କୁହନ୍ତି ଆକାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର ଦିନକ ଧର୍ମ ତୋର। ଆଜି ଆପଣ ଡଙ୍ଗା ବସିଲେ ନା ମନ୍ଦିରକୁ ଯିବ? ନାଇଁ, ବର୍ତ୍ତମାନ ଡଙ୍ଗା ଭସା ସରିଲା, ବର୍ତ୍ତମାନ ପରିବାର ସହିତ ମନ୍ଦିରକୁ ମଧ୍ୟ ଦର୍ଶନ କରିବାକୁ ଯିବୁ। ତ ଯେଉଁଭଳି ଭାବରେ ରଶ୍ମିରଞ୍ଜନ ଶୁଣୁଥିଲେ ବର୍ତ୍ତମାନ ଡଙ୍ଗା ଭସେଇବା ପରେ ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ବି ଯେଉଁ ରହିଛି ଆଠଗଡ଼ର ବିଭିନ୍ନ ଦେବାଳୟ ଗୁଡ଼ିକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। କାରଣ ଏଇ ପବିତ୍ର କାର୍ତ୍ତିକ ମାସ, ଏ ମାସର ଯେଉଁ ରହିଛି ଧର୍ମର ମାସ, ଏଇ ଦିନ ସମସ୍ତେ ପରିବାର ସହିତ ଆସନ୍ତି, ଡଙ୍ଗା ଭସାନ୍ତି ଏବଂ ମନ୍ଦିରକୁ ଯାଇ ଯେଉଁ ରହିଛନ୍ତି ଦେବାଳୟମାନଙ୍କରେ ପୂଜାର୍ଚ୍ଚନା କରିଥାନ୍ତି। କାରଣ ଇଏ ଧର୍ମର ମାସ, ଏଇ ଧର୍ମର ମାସରେ ସମସ୍ତେ ପ୍ରାତଃ ସକାଳରୁ ଉଠି ବିଭିନ୍ନ ଦେବାଳୟ ଯାଇ ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ କିଭଳି ପୁଣ୍ୟ ଅର୍ଜନ କରିବେ ସେଥିପାଇଁ ସମସ୍ତେ ଲାଗି ପଡ଼ିଥାନ୍ତି। ଇଏ ଚିତ୍ର ଦେଖୁଥିବେ ଆଠଗଡ଼ ଭାଗୀରଥୀ ସାଗରରେ ଲାଗିଛି ବର୍ତ୍ତମାନ ଲୋକଙ୍କର ଭିଡ଼, ସମସ୍ତେ ଆସୁଛନ୍ତି ଡଙ୍ଗା ଭସେଇବା ପାଇଁ। ଏବଂ ଏଇ ଯେଉଁ ରହିଛି ଭାଗୀରଥୀ ସାଗରର ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ପାଣିରେ ଡଙ୍ଗା ଭାସୁଛି, ବିଭିନ୍ନ ରକମର ଡଙ୍ଗା ଭାସୁଥିବାର କି କଦଳୀ ପଟୁକାରେ ଯେଉଁ ରହିଛି ପ୍ରାଚୀନ ପରମ୍ପରା, କଦଳୀ ପଟୁକାରେ ଲୋକମାନେ ଭସଉଥିଲେ, ସେଇ କଦଳୀ ପଟୁକା ଆଜି ବି ବଞ୍ଚି ରହିଛି। କଦଳୀ ପଟୁକାରେ ଯେଉଁ ରହିଛି ପରମ୍ପରା ଡଙ୍ଗା ଭସେଇବାର, ସେଇ ପରମ୍ପରା ଆଜି ବି ରହିଛି ଡଙ୍ଗା ଭସେଇବାର। ତ ଏଇ ଚିତ୍ର ହେଉଛି ଆଠଗଡ଼ ଭାଗୀରଥୀ ସାଗର କେଉଁଭଳି ଭାବରେ ଲୋକମାନେ ଡଙ୍ଗା ଭସେଇବାରେ ଚିତ୍ର ଦେଖୁଛନ୍ତି। ଏଠି ଆକାମା ବୋଇ ଗୁଆ ପାନ ଥୋଇ ପାନ ଗୁଆ ମୋର ମାସକ ଯାକ ପାନ ଗୁଆ ତୋର ମାସକ ଯାକ ଧର୍ମ ମୋର ଯେଉଁ ଅଛି ସେଇ ଉକ୍ତିଟି ଗାଈ ବର୍ତ୍ତମାନ ଡଙ୍ଗା ଭସେଇବାର ଚିତ୍ର ହେଉଛି ଭାଗୀରଥୀ ସାଗରର ଚିତ୍ର। ଯେଉଁଭଳି ଭାବରେ ଲୋକମାନେ ଡଙ୍ଗା ଭସୁଛନ୍ତି ଦେଖୁଥିବେ ଜଳାଶୟରେ ପୁରାପୁରି, ଯୁଆଡ଼େ ଦେଖିବେ ଡଙ୍ଗା ଭାସୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଏବଂ ଅଗ୍ନି ସଂଯୋଗ ମଧ୍ୟ ହୋଇଛି ସେଠାରେ, ଦୀପ ଜାଳି ପ୍ରଜ୍ୱଳନ କରି ଯେଉଁଭଳି ଭାବରେ କହୁଥିଲେ ଦୀପ ପ୍ରଜ୍ୱଳନ କରି ସେମାନେ ଭସଉଛନ୍ତି। ଏଠି ଆଉ ଜଣେ ବି ଅଛନ୍ତି, ଆମର ଜଣେ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଭଉଣୀ ଆଜି ଆସିଛନ୍ତି ଡଙ୍ଗା ଭସେଇବା ପାଇଁ?
ବହୁତ ଖୁସି ଲାଗୁଛି। ମୁଁ ଏତେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତଙ୍କର ବହୁତ ମାନେ ଆବେଗନ ମନରେ ଆଉ ସମସ୍ତଙ୍କୁ ବହୁତ ଅଭିନନ୍ଦନ ମୋ ତରଫରୁ। ଆଉ କଥାରେ ତ ଅଛି ସମସ୍ତେ କୁହନ୍ତି ମାନେ ବର୍ଷ ଯାକର ପାପ ମାନେ ଏଇ ମାସରେ ହିଁ ସବୁ ସମସ୍ତେ ଧୋଇବାକୁ ଚାହାନ୍ତି ସବୁ ପୁଣ୍ୟ କରିକି। ମୁଁ ଦେବାଳୟ ବି ଯିବି ଭଜନ ବି ଯିବି ଡଙ୍ଗା ବସେଇବାକୁ ବର୍ତ୍ତମାନ ଆସିଲି। ଯେଉଁଭଳି ଭାବରେ କହୁଥିଲେ ଯେ ଡଙ୍ଗା ଭସେଇବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁ ମାନେ ଯେଉଁମାନେ ଅଛନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ ଡଙ୍ଗା ଭସେଇବା ପାଇଁ ଆସୁଛନ୍ତି। ଚିତ୍ର ଦେଖୁଥିବେ ଏଠି ଆସୁଛନ୍ତି ଡଙ୍ଗା ଧରି, ଗୋଟିଏ ଗୋଟିଏ ଡଙ୍ଗା ଧରିକି ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଡଙ୍ଗା ଭସେଇବା ପାଇଁ। ଯେଉଁ ରହିଛି ଆଠଗଡ଼ର ଭାଗିରଥୀ ସାଗରରେ ବିଭିନ୍ନ ରକମର ଡଙ୍ଗା ଧରିକି ବର୍ତ୍ତମାନ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଡଙ୍ଗା ଭସେଇବା ସହିତ, ଆଠଗଡ଼ ଗୋଟେ ମନ୍ଦିର ମାଳିନ ସହର, କାରଣ ଆଠଗଡ଼ ଅଞ୍ଚଳରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରହିଛି। ତ ଏଠି ଡଙ୍ଗା ଭସେଇବା ପରେ ଏଇ ଶ୍ରଦ୍ଧାଳୁ ଭକ୍ତମାନେ ପରେ ପରେ ଆଠଗଡ଼ ଅଞ୍ଚଳରେ ପୁଣ୍ୟର ମାସ କାର୍ତ୍ତିକ, ଇଏ ଧର୍ମର ମାସ କାର୍ତ୍ତିକ, ଧର୍ମ ଅର୍ଜନ କରିବା ପାଇଁ ମାସକ ଯାକ ହବିଷ କରିଥିବା ଲୋକମାନେ ବର୍ତ୍ତମାନ ଆଜି କାର୍ତ୍ତିକ ମାସର ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ରାସ ପୂର୍ଣ୍ଣିମାରେ ସମସ୍ତେ ଏକାଠି ହୋଇଛନ୍ତି। ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଅଛି, ଆନନ୍ଦ ଅଛି, ସମସ୍ତେ ଆନନ୍ଦର ଉଲ୍ଲାସର ସହିତ ସମସ୍ତେ ଡଙ୍ଗା ଭସାଉଛନ୍ତି ବିଭିନ୍ନ ଜଳାଶୟରେ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।